ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଦେବସ୍ମିତା ଜିତ। ଆମେ ବିଭିନ୍ନ ଜାଗାରେ ନୃତ୍ୟ ପରିବେଷଣ କରିଛୁ, କିନ୍ତୁ ଆଜି ଆମ ଏଇ ନୃତ୍ୟ ଏଇ ମାଟିର ସୁନାପୁଅ ମୋହନ ମାଝି ଆସୁଛନ୍ତି। ଆମେ ତାଙ୍କୁ ବହୁତ ସୁନ୍ଦର ଭାବରେ ଓଡ଼ିଶୀ ନୃତ୍ୟ ସହିତ ତାଙ୍କୁ ଆମେ ସ୍ୱାଗତ କରିବୁ। ଧନ୍ୟବାଦ। ଭାବରେ ସମସ୍ତେ ଖୁସି ଅଛନ୍ତି, ନୃତ୍ୟଶିଳ୍ପୀ ମାନେ ବି ପ୍ରସ୍ତୁତ ଅଛନ୍ତି, ନୃତ୍ୟ ପରିବେଷଣ କରିବେ, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ ଏବଂ ଆମ ଓଡ଼ିଆ ପରମ୍ପରା ଓଡ଼ିଆ ଅସ୍ମିତା ସହିତ ଜଡ଼ିତ ଓଡ଼ିଶୀ ନୃତ୍ୟ ସେମାନେ ପରିବେଷଣ କରିବେ। ଏବଂ ସେମାନେ ସିଏ ଯେମିତି କହୁଥିଲେ ଯେ ପୂର୍ବରୁ ସେମାନେ ବିଭିନ୍ନ ସ୍ଥାନରେ ନୃତ୍ୟ ପରିବେଷଣ କରିଛନ୍ତି, ନିଜର କଳା ନୈପୁଣ୍ୟ ଦେଖାଇଛନ୍ତି, କିନ୍ତୁ ଆଜି ଦିନଟି ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ମଧ୍ୟ ଖାସ। ସେମାନେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମୁଖ୍ୟମନ୍ତ୍ରୀଙ୍କୁ ଅତି ପାଖରୁ ଦେଖିବେ, ଆମେ ପ୍ରତିକ୍ରିୟା ମଧ୍ୟ ନେବା। ଯେଉଁ ଶିଶୁ କଳାକାରମାନେ ହାତରେ ଦେଖୁଥିବେ ମୁଖ୍ୟମନ୍ତ୍ରୀଙ୍କର ପେନ୍ସିଲ୍ କାନଭାସ୍ ଚିତ୍ର ତିଆରି କରିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଝିଅ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଅତି ସୁନ୍ଦର ଫଟୋ ତିଆରି କରିଛନ୍ତି ଆପଣ ଦେବସ୍ମିତା ପୃଷ୍ଟି ଆସିଛନ୍ତି। ଆମେ ସକାଳୁ ସବୁ ମିଶିକି ଆମର ଯେତିକ ଅଛନ୍ତି ସବୁ ମିଶି ନିଜ ଚେଷ୍ଟା ଅନୁସାରେ ଯେତିକି ଯାହା ପାରିଛନ୍ତି ଆମେ ତାଙ୍କୁ ଗୋଟେ ସ୍ୱାଗତ ଜଣାଇବାରେ ଛୋଟ ଉପହାରଟେ ଆମ ତରଫରୁ ଦେବାରେ କରିଛୁ। ସବୁ ସବୁ ଗୋଟିଏ ଗ୍ରୁପରେ ଅଛନ୍ତି ଏଇ ଯେଉଁ ଫଟୋ ତିଆରି କରିଛନ୍ତି। ଫଟୋ ଦେଇକି ସ୍ୱାଗତ କରିବ। ନିଜେ ତିଆରି କରିଛ ଏଇ ଫଟୋ? ଆଜ୍ଞା। କେତେ ଦିନ ଲାଗିଲା? ଗୋଟେ ଦିନ। ଗୋଟେ ଦିନରେ କରିଦେଲ? ନିଜେ ଏ ଯୋଉ ଆର୍ଟ ଶିଖୁଛ ନିଜେ? ଆଜ୍ଞା। ଯେମିତି ଆମେ ଫଟୋ ଉଠାଇଥାନ୍ତି କ୍ୟାମେରାରେ ହଉ ମୋବାଇଲରେ ହଉ, ପୁରା ଡିଟୋ ଫଟୋ ଆପଣ ତିଆରି କରୁଛନ୍ତି, ତାଙ୍କର ଚିତ୍ର ତିଆରି କରୁଛନ୍ତି, ପେନ୍ସିଲରେ ତିଆରି କରୁଛନ୍ତି? ଆଜ୍ଞା। ଅତି ସୁନ୍ଦର କଳା ଏବଂ ଏମାନେ ହେଉଛନ୍ତି ଓଡ଼ିଶାର ଭବିଷ୍ୟତ, ଯେଉଁମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନିରନ୍ତର ଭାବେ ଦାୟିତ୍ୱ ନେବା ଦିନଠୁ କାମ କରୁଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଦ୍ରକ୍ଷାନୀ ପଣ୍ଡା ନିଜେ ଆଙ୍କିଛନ୍ତି? ଆଜ୍ଞା। ମାନେ ସମସ୍ତେ ଆମେ ଦେଖୁଛୁ ସମସ୍ତଙ୍କ ହାତରେ ଫଟୋ ରହିଛି, ପ୍ରାୟ ସମସ୍ତଙ୍କ ଫଟୋ ସମାନ ରହିଛି, ଅତି ସୁନ୍ଦର ଭାବରେ ଆଙ୍କିଛନ୍ତି, ଅର୍ଥାତ୍ ଆପଣ ସମସ୍ତେ ମାନେ ଯେଉଁ ଚିତ୍ରକଳାରେ ପୁରା ପାରଙ୍ଗମ ଅଛନ୍ତି। କେଉଁଠି ଆପଣ ପାଠ ପଢ଼ୁଛନ୍ତି? ମୁଁ ଏଇଠି ଆମର ଅଛନ୍ତି ଆର୍ଟ କ୍ଲାସ୍, ଆର୍ଟ ଟିଚର୍ ଆମକୁ ଶିଖାଇଛନ୍ତି, ଆମେ ସମସ୍ତେ ଏଇଟା କରିଛୁ ସେଥିପାଇଁ ଏଇଟା ମୁଖ୍ୟମନ୍ତ୍ରୀଙ୍କୁ ଦେବେ। ଆଜ୍ଞା। ଭାବରେ ଆଉ ମଧ୍ୟ ନିବେଦିତା ପୃଷ୍ଟି ଆଜ୍ଞା, ବହୁତ ଖୁସି, ବହୁତ ଖୁସି ଲାଗୁଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।